ଏଠି ଖାଲି ଖାଇବା ପୁଣି ଆଉ ଗୋଟିଏ ସୁନ୍ଦର ସକାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ଆଜି ହେଇଗଲାଣି 9:00। କାଲିକାର ଭିଡ଼ିଓ ମୁଁ ଦେଇନାହିଁ, ଏତେ ଗରମ ହେଉଛି ଆଉ ନେଟ୍ ଏତେ ପ୍ରୋବ୍ଲେମ୍ ହେଉଛି, ଅଧା ଭିଡ଼ିଓ କରିକି ମୁଁ ରାଗିକି ଦେଲିନି। ଦିନରୁ ରାତି ପର୍ଯ୍ୟନ୍ତ ହେଇଯାଉଛି ମୋର, ମାନେ ଡାଉନଲୋଡ଼୍ ହେଉଛି ହେଉନି, ଜିଓ ନେଟ୍ ମୋର ଏଠି ଟୋଟାଲି ନାହିଁ। ତ ଯାହା ବି ହେଉ, ତ ଆଜି ଇଚ୍ଛା ହେଇଛି ପୁଣି ବ୍ଲଗ୍ଟି ଭିଡ଼ିଓଟି କରିବା ପାଇଁ। ତ ସୁନ୍ଦର ସକାଳରେ ସମସ୍ତେ ପୁଣି ଆକ୍ଟିଭ୍ ହେଇକି ଚାଲି ଆସିଛୁ, କୁମକୁମ୍ ଫ୍ରେଶ୍ ହେଇଛି, 9:00 ହେଇଗଲାଣି, ଗାଧୋଇ ସାରିଲାଣି। ଆମେ ତ ମୋତେ ତ ଦେଖିପାରୁଥିବେ, ମୁଁ ବାପ ଘର ବି ସେମିତି ଏକି ଟାଇମ୍ର ଗାଧୋଇ ପଡ଼େ। ତ ବର୍ତ୍ତମାନ ଆମ ଘରର ଟିକେ ସିଚୁଏସନ୍ ଦେଖିନେବା। ତ ମା ମୋର ବସିଛନ୍ତି, ସମସ୍ତେ ଖାଇବେ, ଆମେ ସମସ୍ତେ ମାନେ ଖାଇନାହୁଁ, କୁମକୁମ୍ ଖାଇନାହିଁ, ସେଥିପାଇଁ ଅପେକ୍ଷା କରିଛେ। ଭାଉଜ ମୋର ପ୍ରାୟ ଅଧା ରୋଷେଇ ଶେଷ କରିସାରିଲେଣି, ରୋଷେଇ ଘରକୁ ଆସୁନାହିଁ ମୁଁ ଗରମର। ଆଉ ଆଜ୍ଞା ଏପରେ ଭାଉଜ ଦେଇଗଲେ ହଁ ମୁଁ ଖାଇଦିଅ, ମୁଁ ଏଇଠି ଖାଇନେମି, ରଲି ବି ଅପେକ୍ଷା କଲାଣି, ମୁଁ ଏଇଠି ଖାଇଦେମି, କୁମକୁମ୍କୁ ଖୋଇ ନାହିଁ ତ, ଖାଇଦିଅ ଖାଇଦିଅ। ଆଉ ଏପଟେ ଭାଇ ଡାକୁଛନ୍ତି ଉପରେ ଯେ ଚାଲ ଖାଇବା ବୋଲି, କିନ୍ତୁ କୁମକୁମ୍ ଖାଇନାହିଁ, କୁମକୁମ୍କୁ ଟିକେ ଖୁଆଇଦେବା, ଗାଧୋଇ ସାରିଲାଣି। ତ ଚାଲ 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 କୁମକୁମ୍ ଆଗେ ଖାଇବ। ତ ସବୁ ଭିତରେ ମୋର ଜାଣିଥିବେ, ବାପ ଘର ଆସିଲେ ବି ଯେତେ ଛୁଟି ନା, କିନ୍ତୁ ଏ କୁମକୁମ୍ ପାଇଁ କିଛି ବି ଛୁଟି ନାହିଁ, ତା କାମ ମୋତେ ମରି ପଡ଼ିକି କରିବା ପାଇଁ ହୁଏ। ବୁ ଚୁଳ ଛା, ମୋ ଚୁଳ ଧରିନେଇଛି ଦେଖ। ତ ତାକୁ ଆଗେ ଖୁଆଇଦେବା, ତାପରେ ମୁଁ ଝଟପଟ ତାକୁ ଖୁଆଇଦେବି, ସେ ତ ଜାଣିଛନ୍ତି ସେ ଜଲ୍ଦି ଖାଇନିଏ, ତାକୁ ଖୁଆଇ ସାରିଲା ପରେ ଆମେ ଖାଇ। ତ ବର୍ତ୍ତମାନ ଦେଖିପାରୁଥିବେ କୁମକୁମ୍କୁ ବସିଯାଇଛି ଖୁଆଇବା ପାଇଁ। ତ ଆଉ ସେପଟେ ମା ବସିଛନ୍ତି, ଆମ ମା ଝିଅର ତ ଆଶୀର୍ବାଦ ପାଖରୁ କଥା ହି ସରୁନି, ବହୁତ କଥା ମା ଟିକେ ମୋ ପାଖରେ ସେୟାର କରନ୍ତି, କହିପାରନ୍ତିନି ବହୁତ କିଛି କଥା। ତ ମା ସାଙ୍ଗରେ ମାନେ ଏମିତି କଥା କହୁଛି ଆଉ ଛୁଆକୁ ଖୁଆଇ ନେଉଛି। ଉପରେ ବି ଭାଇ ଡାକିକି ଗଲେଣି, ପ୍ରାୟ ଉପରେ ଯାଇକି ଖାଇବା ପାଇଁ ହେବ। ଭାଉଜ ବି ଏଠି ତଳେ ଭାଉଜ ଅପେକ୍ଷା କରିଛନ୍ତି, ବୋଉ ବି ଅପେକ୍ଷା କରିଛି। ମିନୁ କୁମକୁମ୍କୁ ଖୁଆଇ ସାରିଲେ ଆମେ ସମସ୍ତେ ଖାଇବା, ଜାଣିନି କେଉଁଠି ଖାଇବାଟା ହେବ। ତ ଆଗେ କୁମକୁମ୍କୁ ଖୁଆଇ ନେଉଛି, ଯେହେତୁ ସେ ଗାଧୋଇ ସାରିଲାଣି ମାନେ କାନ୍ଦିବ, ତ ତାର ଖାଇବାଟା ଆଗେ, ତାପରେ ଆମେ ଖାଇବୁ। ଏମିତି ଯଦି ସେ ଶୋଇଥାଏ ତ ମୁଁ ଖାଇନିଏ, କିନ୍ତୁ ଯେହେତୁ ତା କାମ ସବୁ ସରିଗଲାଣି, ତ ଆଗେ ତାକୁ ଖୁଆଇ ଖୁଆ ସାରିଲେ ମୁଁ ବି ଟିକେ ଶାନ୍ତିରେ ଖାଇବି ବୋଲି ଖୁଆଇ ଦେଉଛି। ତ ଦେଖିବା ଖୁଆଇ ସାରିଲା ପରେ କେଉଁଠି ମୋର ଖାଇବା ପ୍ରୋଗ୍ରାମ୍ଟା ହେଉଛି। ତ କୁମକୁମ୍କୁ ଖୁଆଇ ସାରିକି ଦେଖନ୍ତୁ, ମୁଁ କହିଥିଲି ଖାଇବା ପ୍ରୋଗ୍ରାମ୍ଟା କେଉଁଠି ହେବ, ତ ଆଜି ଉପରେ ହିଁ ଭାଉଜ ଡାକିଥିଲେ, ଆଉ ମା କହିଲେ ଚାଲ ଯା, ନହେଲେ ଭାଉଜ ମନ ଦୁଃଖ କରିବେ, ଭାଇ ମନ ଦୁଃଖ କରିବ, ତ ମୁଁ ଉପରକୁ ଚାଲି ଆସିଛି ଖାଇବା ପାଇଁ। ତ ଏପଟେ ଛୁଆମାନେ ସବୁ ବସିଛନ୍ତି, ଦେଖନ୍ତୁ କେମିତି ବଦମାସି କରୁଛନ୍ତି। ଆମ ଘର ତ ମାନେ ଗାଁର ଛୁଆମାନେ ଜାଣିଥିବେ କେମିତି ହୁଅନ୍ତି, ସବୁ ସେମିତି ହେଉଛନ୍ତି, ଆଉ ମୋତେ କିନ୍ତୁ ଦେଖିକି ସବୁ ମାନେ ଅଜବ ଅଜବ ଲାଗୁଛି। ବର୍ତ୍ତମାନ ତ ଉପରୁ ଖାଇ ଆସିଲି, ହେଇଯାଏ 10:00 ବାଜିଲାଣି, ମୋ ମା ଦେଖନ୍ତୁ କେମିତି ଘର ଖର୍କୁଛୁ, ଦେଖାଉଛି ମୋତେ ଲାଇଟ୍ ବିନା ଲାଇଟ୍ର ବଢ଼ିଆ ମୁଁ ଦେଖାଉଛି। ମୋ ମା ଦିନ ରାତି ତା ଡ୍ୟୁଟି ଖାଲି ସଫା ରଖିବ ଘର, ଭାଉଜ ସବୁ ରାନ୍ଧି ପକାଉଛନ୍ତି, ରାନ୍ଧି ପକାଉଛନ୍ତି ଛତୁ, ଏତେ ବଡ଼ ବଡ଼ ଆଳୁ ଦେବ ନହେଲେ ଦେଖିଛ, ପତୁଆ ଛତୁ ପତୁଆ, ସେପଟର ପୁଟଳ ବସିଛି, ତୋର ଆଉ ଅବସ୍ଥା ଅଛି ନା, ଇଏ ମଞ୍ଜା ପତୁଆ, ପିତା ପତୁଆ ଆଉ ଅଛି ନା ତରକାରୀ, ଏତିକି ବିରି, ସଞ୍ଜବେଳକୁ ବିରି ବଡ଼ା ହବ, ପିଠା କରିକି ରଖା ହେଇଛି, ବାପା ଶାଗ, ଏଇ ଯେ ଏତିକି କାମ ହେଇଗଲାଣି ବର୍ତ୍ତମାନ 10:30 ହବ। ବର୍ତ୍ତମାନ ଟାଇମ୍ 11:15 ବେଳେ ସକାଳେ ଥରେ ଟିଫିନ୍ ସରିଲା, ତାପରେ ଛୁଆମାନେ ପୁଣି ଆଇସ୍କ୍ରିମ୍ ଖାଇବା ପାଇଁ ବସିଛନ୍ତି। ମାମୁଁ ଘର ତ ଜାଣିପାରୁଥିବେ କେତେ ବଢ଼ିଆ ଏନ୍ଜୟ ହେଉଛି। ଆଉ ଏଇ ମାନେ ଆଇସ୍କ୍ରିମ୍ଟା ଆମେ ମାନେ ମୁଁ ବନେଇଥିଲି, ତ ମ୍ୟାଙ୍ଗୋ ଆଇସ୍କ୍ରିମ୍, ବହୁତ ମ୍ୟାଙ୍ଗୋ ଏବେ ମିଳୁଛି ତ ସେଥିପାଇଁ ମ୍ୟାଙ୍ଗୋ ଆଇସ୍କ୍ରିମ୍ କରିଦେଇଥିଲି, ସମସ୍ତେ ଏନ୍ଜୟ କରୁଛନ୍ତି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:10, ତ ଆମର ବୋଉ ମୁଁ ଆମର ରଲି ଆସିନି ଖାଇବା ନେଇକି, ରଲି ନେଇ ଆସ, ତ ସାଙ୍ଗରେ ଆସ ସାଙ୍ଗର ଖାଇବା। ତ ଖାଇବା ଟାଇମ୍, ବାପ ଘର ସୁଖ ସରି ସରି ଆସିଲା, ଆଉ ଘର ସରି, ତ ଆଜି ଖାଇବା ଦେଖେଇ ଦେଉଛି। ଏଇଟା ଭାତ, ସକାଳେ ଭାଉଜ ଦେଇଥିଲେ ପିଆଜି ଦେଇଛନ୍ତି, ଆମର ପୋଟଳ ଆଳୁ ତରକାରୀ ହେଇଛି, ଘାଣ୍ଟ ଦେଖାଉଛି ନା, ଘାଣ୍ଟ ହେଇଛି, ପତୁଆ ହେଇଛି, ଶାଗ ହେଇଛି, ମୋ ମା ଏକ୍ସଟ୍ରା ଛତୁ ନେଇଛନ୍ତି, କାହିଁକି ନା ମୁଁ ଛତୁ ଖାଏନି, ଛତୁ ଖାଇଲେ ମୋର ଭୀଷଣ ଆଲର୍ଜି ହୁଏ, ମାନେ ବାନ୍ତି ହେବ, ଦେହ ସାରା ଫଳିଯିବ। ଆଉ ଆମ୍ବ ଅଛି, ଏଇ ଯେ ଆମ୍ବ,
आउ घरे आंबो थिले भी मुँ खाए नहीं किंतु एठी माने अपर्याप्त तो खिया होची तो देह तो खराब होबो आगु को तो खाई दबा बाप घर जेसे दिन एन्जॉय करिया कथा कर नै तापरे गालो रे हाथ दे कि केई थिबे नि एका एका खाया पई होबो तो चालन मुँ खाई नौची आपण माने देखथन फ्रेंड्स वर्तमान हे गलानी संध्या संध्या गोडी गलानी तो मुटिके रेडी हेची काहेकि ना टिके मां को संगरे जीबी मार्केट मार्केट माने हमर इठी पाखरे मित्रपुर छुआ माने देखन सब खेली खुला कि झाड़ है कि एसी घरे बस आउ आमर कुमकुम मामा पूरा गाधे कि बस एत गरम हो संध्या बेले समस्त को गधे माने समस्त ड्रेस चेंज करती बहुत गरम गरम रही हो एपटे ना माँ भी रेडी हे तो संध्या के टाइम होतटा पखापाखी है तो देखा चलतु आम भाज कौन कर आगे देखा पूर्व ठाकुर को टे देख तो ये देखता आमर माँ संध्या दे दी ठाकुर पाखे बहुत गरम आ संध्या सतटा बाजला भाज आमर कौन करुंटे देख कही बीरी भिजा ही सब बीरी बड़ापाई सब प्रिपेरेसन हो तो कुमकुम को गोटे प्लेट रे दि मुझे कुमकुम यहाँ खोई दे कि मुझे मार्केट बाहर टे दीफा लेखा करदेव ना था था बेस दिवन बेस एत उड़ाना दीफा लेखा कर दि से खाली खाइबा बाप घर खाली खाइबा ही खाइबा आ कि ना भल भल प्रोग्राम माने भल भल खाइबा प्रोग्राम एठी जहाँ खाई जाऊँ पूरा सुखी जी चिंतार सब टेनसन रब मन पड़ब ये कथा माने आमर सान भाज के सुंदर सुंदर खाइबार सब बनाऊ चलो चलो खाइबा प्रति इंटरेस्ट ना एत कम कैजे कम व्यस्त मुझे खाइबापी एत ये थाएनि चलब मुझे ये अच्छी ठीक अच्छे एटा कुमकुम को खोबी दे आम छुआ गुड़ा समस्त को डाक दि समस्ते खाइबे तो बर्तमान देखिपे सब छुआ मान को आगे खायापाई दे दिखाई तो छुआ मान मत भी दे दी कहीं मुझे खाई कही मार्केट जिमी बोली तो भाज आगे सब छुआ मान बाढ़ी सारे मोर भी बाढ़ी डाइनिंग टेबुल रही तो मोर खाइबाटा भी टी देख दूँ देखते भाज दे मत तो मुझे खाई कि मार्केट बाहर तो बर्तमान मु मार्केट रु आसिक पहुँची गली तो ये आगे आसिकी कुमकुम पाखे टी कुमकुम को गेल करदेली कुमकुम तू ठीक अच्छु तो कुमकुम तो देखिकी हसिक कहीदेला हाँ से ठीक ठाक अच्छी तो एपटे देखा किए कौन सब कर मार्केट जा नहीं आसती आइसक्रीम तो समस्त को बहु बांटी दूसरी घरे जिते जन सब सदस्य अच्छा ये देखूँ आइसक्रीम पैकेटा तो यहाँ फैमिली पैक समस्त अणाही आपटे आमर तीन छुआ कि सुंदर भाव में बसिक खाऊँ देखु छुआ मैंने सब चाह था माँ मैंने कि पीसी किए क्याडे गले आमपाई कौन आणवे तो से हिसाब से मुझे आइसक्रीम नहीं आसती समस्ते आइसक्रीम खाइबे आ मो कुमकुम खाइबनी ना तेणु समस्त को आइसक्रीम देकी मु आगे गोटे आइसक्रीम नहीं आसली कुमकुम खाइब तापर मु खाइबी माँ कहते मीनू तू खा मुझे ना ना कुमकुम आगे खाई सारू से थंडा हो कि जा हूँ भाग जमी आमर न बुड़ू मामू घर भाग छाड़बू कहीं कहत तो भी आइसक्रीम खुआ आ मुह देखते कमी हो बर्तमान हो गला राति शुबार पा आत खाई खाइबार इच्छा नाला तो आम सब सेमती बेस किसी कहीं खाइनु तो माँ जबरदस्त कले मुझे पखाड़ हेका खाई किंतु गुनगुन एक सब मुढ़ी आउ बड़ा खाई से माने खाई ना आ समस्त को डाकुचे आस आस शुब आस आस शुब रातिगला तो आम भी शुबू आपई पड़ू फ्रेंड्स गुड नाइट पुणी का गोटे सुंदर सका पुणी आपण मान सहित बहुत कथा हेबी।